ସୁବର୍ଣ୍ଣପୁର ଜିଲ୍ଲା ବିନିକା ରାମପୁର ଥାନା ଅଞ୍ଚଳବାସୀ ଲୁଟେରାଙ୍କ କବଳରୁ କେବେ ହେବେ ସୁରକ୍ଷିତ? ସନ୍ଧ୍ୟା ନ ହେଉଣୁ ଲୁଟେରା ମାତୁଛନ୍ତି ରାସ୍ତାଘାଟରେ, ଲୋକେ ଭୟରେ ସନ୍ଧ୍ୟା ହେଲେ ଜରୁରୀ କାମରେ ମଧ୍ୟ ଯା ଆସ କରିପାରୁନାହାନ୍ତି। ଅଞ୍ଚଳରେ ଦୀର୍ଘ ଦିନରୁ ଲୁଟପାଟ ହେଉଥିଲେ ମଧ୍ୟ ସ୍ଥାନୀୟ ପୋଲିସ କରିପାରୁନାହିଁ ଦମନ। ପୋଲିସର କର୍ତ୍ତବ୍ୟ କ'ଣ, ଖାଲି ଥାନା ଜଗିବା କି? ନିକଟରେ ଘଟି ଯାଇଥିବା ପାପି ଗାଁ ଆନନ୍ଦନଗରର ଘଟଣାରୁ ସ୍ଥାନୀୟ ପୋଲିସ କିଛି ଶିକ୍ଷା ଲାଭ କରିପାରିଲା ନାହିଁ କି? ଏମିତି ଲୁଟପାଟ ପାଇଁ ଦାୟୀ କିଏ, ସ୍ଥାନୀୟ ପୋଲିସ ପ୍ରଶାସନ ନା ଅଞ୍ଚଳବାସୀ? ଆଜ୍ଞା ହଁ, ଆମେ ସେହି ସୁବର୍ଣ୍ଣପୁର ଜିଲ୍ଲାର ବିନିକା ଥାନା ଅଞ୍ଚଳର କଥା କହୁଛେ। ଅଞ୍ଚଳରେ ଦୀର୍ଘ ଦିନରୁ ଲୁଟପାଟ ଘଟଣା ଘଟୁଥିବା ବେଳେ ପୋଲିସର ଡ୍ୟୁଟିରେ ଅବହେଳା ହେଉଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏହି ପରିପ୍ରେକ୍ଷୀରେ ନିକଟରେ ପାପି ଗାଁ ଆନନ୍ଦନଗରରେ ଏକ ଡକାୟତି ଗ୍ୟାଙ୍ଗର ତିନି ଜଣ ଯୁବକଙ୍କୁ ଗାଁବାସୀ କାବୁ କରିଥିବା ବେଳେ ପରବର୍ତ୍ତୀ ସମୟରେ ପୋଲିସ ସେହି ଯୁବକଙ୍କୁ ରେସ୍କ୍ୟୁ କରିବାକୁ ଯାଇ ହଟହଟା ହେବା ସାଙ୍ଗକୁ ଆକ୍ରମଣର ଶିକାର ହୋଇଥିଲା। ସେହି ଘଟଣା ଲୋକଙ୍କ ମନରୁ ନ ଲିଭୁଣୁ ଆଜି ପୁଣି ସେହି ଥାନା ଅଞ୍ଚଳର ବାବୁପାଳି ଛକ ପାଖରେ ଦୁଇଜଣ ଲୁଟେରା ଗାଁବାସୀଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ପରବର୍ତ୍ତୀ ସମୟରେ ଅବଶ୍ୟ ପୋଲିସ ତାକୁ ଉଦ୍ଧାର କରି ଥାନାକୁ ନେଇଛି। ଏଠାରେ ପ୍ରଶ୍ନ, ଚୋର ଡକାୟତ ବଦମାସ ଅସାମାଜିକ ଲୋକଙ୍କୁ ପୋଲିସ ଦମନ କରି ଅଞ୍ଚଳବାସୀଙ୍କୁ ସୁରକ୍ଷିତ ରଖିବା ପାଇଁ ଡ୍ୟୁଟି କରି ଲୁଟପାଟ ଘଟଣାକୁ ନିଷ୍କ୍ରିୟ କରିବା କଥା, କିନ୍ତୁ ଏଠି ତାହାର ବିପରୀତ ହୋଇଥିବାର ଦେଖିବାକୁ ମିଳୁଛି। ତ ଏଥିପାଇଁ କିଏ ଦାୟୀ, କାହାର କର୍ତ୍ତବ୍ୟ ହେଉଛି ଅବହେଳା? ଏ ପ୍ରକାର ପ୍ରଶ୍ନ ଏବେ ଚାରିଆଡ଼େ ଶୁଣିବାକୁ ମିଳୁଛି। ତ ଆଗକୁ ଦେଖିବାକୁ ବାକି ରହିଲା କେବେ ଅଞ୍ଚଳରେ ଲୁଟପାଟ ଘଟଣା ବନ୍ଦ ହେଉଛି ଓ ଅଞ୍ଚଳବାସୀ ଆରାମରେ ନିଦ୍ରା ନେଇ ପାରୁଛନ୍ତି। ସୁବର୍ଣ୍ଣପୁର ଗୋପାଳ ମାଝୀଙ୍କ ରିପୋର୍ଟ, ଓଡ଼ିଶା ହଲଚାଲ।